ଚାଲିଯିବ ନା ତୁମେମାନେ? ଯାଅ, ତୁମ ଉପରେ ମୁଁ ରାଗିଛି। କେମିତି ରାଗିବିନି ଯେ? ମୋତେ ସ୍ନେହ ଦେଲ, ଭଲ ପାଇବା ଦେଲ, ମୋ ଶ୍ରେଣୀଗୃହରେ ପାଠ ପଢ଼ିଲ, ମୋ ସହ ଖେଳିଲ, ନାଚିଲ, ବୁଲିଲ। କ'ଣ ଭାବିଲ ମୁଁ କିଛି ଜାଣିପାରିବିନି? ତୁମେ ପ୍ରଥମେ ମୋ ପାଖକୁ ଯେବେ ଆସିଥିଲ, ସେବେଠୁ ମୁଁ ତୁମକୁ ସବୁବେଳେ ଅପେକ୍ଷା କରିଥାଏ, ମୋର ମୁଖ୍ୟ ଫାଟକ ଖୋଲି। ଆଉ ଆଜି ତୁମେମାନେ ଭାବୁଛ ମୋତେ କିଛି ନ କହି ଚାଲିଯିବ? ତୁମମାନଙ୍କ ଅଳି ଅର୍ଦ୍ଦଳି, ନଖରାମି, ଦୁଷ୍ଟାମି ମୁଁ ସବୁ ଦେଖିଛି। ଦିନେ ବି ପଦେ ତୁମକୁ କିଛି ନ କହି ସବୁ ବକୱାସ ତୁମର ସହିଯାଇଛି। ଆଉ ଆଜି ଯେତେବେଳେ ବିଦାୟର ସମୟ ଆସିଛି, ମୋତେ ତୁମେ ଥରୁଟିଏ ବି ବିଦାୟ ଜଣାଇବନି ନା? ମୁଁ ଜାଣେ ପରା, ତୁମେମାନେ ହୁଏତ ତୁମ ସାଙ୍ଗମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ, ସାର୍ ମ୍ୟାଡ଼ାମମାନଙ୍କୁ ବିଦାୟ ଜଣାଇବ, କିନ୍ତୁ ମୋତେ ଜଣାଇବନି। ମୋତେ କାହିଁକି ଜଣାଇବ? ମୁଁ ପରା ନିର୍ଜୀବ ପାନ୍ଥଶାଳା ମାତ୍ର। ତୁମ ଭଳି ଅନେକ ପିଲାଙ୍କ ସ୍ମୃତିର ପାନ୍ଥଶାଳା ମୁଁ। କିନ୍ତୁ କେହି ବି ମୋତେ ବିଦାୟ ଜଣାନ୍ତିନି, ଚାଲିଯାଆନ୍ତି। ଭାବିଲି ଥରେ ତୁମକୁ କହି ଦେଖେ, ହୁଏତ ତୁମେ କେବେ ମୋତେ ମନେ ପକାଇବ। ମୁଁ ଜାଣେ ମୋ ଠାରୁ ତୁମେ ବିଚ୍ଛିନ୍ନ ହେଲା ପରେ କେବେ ନା କେବେ ମୁଁ ତୁମକୁ ମନେ ପଡ଼ିବି। ଆଉ ଯେତେବେଳେ ମନେ ପଡ଼ିବି ନା, ତୁମେମାନେ କାନ୍ଦି ପାରୁଥିବ ନା ହସି ପାରୁଥିବ। ଛାତି ଭିତରେ କ'ଣ ଗୋଟେ ଯେମିତି ଅଟକି ଯାଇଛି, ସେମିତି ଲାଗିବ ତୁମକୁ। ଓଠ ଶୁଖିଯିବ, ମନ ଭିତର କୋହର କଳା ବାଦଲ ଖେଳିଯିବ। କିନ୍ତୁ ତୁମର ସେହି ମନ ତଳର କୋହକୁ ଶାନ୍ତ କରିବାକୁ ମୁଁ ଆଉ ପାଖରେ ନଥିବି। ସେତେବେଳେ ତୁମେ ମୋତେ ବେଶ୍ ଝୁରିବ, ବରଷାକୁ ଚାତକ ପରି, ମେଘକୁ ମୟୂର ପରି, ସାଗରକୁ ନଈ ପରି। କିନ୍ତୁ ସମୟ ସ୍ରୋତ ସବୁ କିଛି ଧୋଇ ନେଇଯାଇଥିବ। କେତେ ମନେ ପକାଇଲେ ବି ମୁଁ ତୁମକୁ ଫେରି ପାରିବିନି। ବାସ୍ ଆଜି ହୁଏତ ଶେଷ ଥର ପାଇଁ ମୋତେ ମନ ଭରି ଦେଖିନିଅ। ତୁମ ଆଖିର ଛଳଛଳ ଲୁହରେ ମୁଁ ଥରେ ମାତ୍ର ମୋ ପ୍ରତିବିମ୍ବ ଦେଖିବାକୁ ଚାହେଁ। ତୁମ ମନ ଥରେ ମାତ୍ର ମୋ ପାଇଁ ବ୍ୟାକୁଳ ହୋଇ ଉଠୁ ଏ ବିଦାୟ ପର୍ବରେ। ବାକି ସବୁଦିନ ତୁମେ ଖିଲି ଖିଲି ହସୁଥାଅ। ତୁମମାନଙ୍କ ଚଲାପଥ କୁସୁମିତ ହେଉ, ଭବିଷ୍ୟତ ସରସ ସୁନ୍ଦର ହୋଇ ଉଠୁ। ନବଭାରତର ତୁମେମାନେ ନିର୍ମାତା ହୁଅ। ଆଉ ତୁମମାନଙ୍କ ସମ୍ମାନରେ ମୁଁ ଯେତେବେଳେ ସମ୍ମାନିତ ହେବି, ତାହା ହିଁ ମୋ ପାଇଁ ହେବ ଏ ବିଦାୟ ପର୍ବର ଶ୍ରେଷ୍ଠ ଉପହାର।